ସବୁବେଳେ ମୋର ପାଖରେ ପଢ଼ୁଥିବା ପିଲାମାନଙ୍କୁ ବା ସେମାନେ ମୋ ପାଖରେ ଯେଉଁମାନେ ଅଛନ୍ତି ବା ବାହାରେ ଯେଉଁମାନେ ଅଛନ୍ତି ମୋର ସେମାନଙ୍କୁ ସବୁବେଳେ ପୂର୍ଣ୍ଣ ଆଶୀର୍ବାଦ ରହିଛି ଏବଂ ଈଶ୍ୱରଙ୍କ ପାଖରେ ସବୁବେଳେ ମୁଁ ପ୍ରାର୍ଥନା କରୁଛି ଯେ ସେମାନଙ୍କ ସୁସ୍ଥ ଜୀବନଯାପନ ହେଉ, ସେମାନଙ୍କ ଜୀବନରେ ସୁଖମୟ କରନ୍ତୁ। ଏହା ମୋର ସବୁବେଳେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ମୁଁ ସବୁବେଳେ ମୋର ପ୍ରିୟ ଛାତ୍ରମାନଙ୍କୁ ମୁଁ ଆଶୀର୍ବାଦ କରୁଛି ଏବଂ ଈଶ୍ୱରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି ସେମାନଙ୍କ ଜୀବନ ସୁଖମୟ ହେଉ, ସେମାନେ ସବୁବେଳେ ଆନନ୍ଦରେ ସର୍ବେ ଭବନ୍ତୁ।